କ'ଣ ଆପଣମାନେ ଜାଣିଛନ୍ତି କି ମହାଭାରତ ଯୁଦ୍ଧ ପୂର୍ବରୁ ଭୀମଙ୍କୁ ଗୋଟିଏ ଏମିତି ପରୀକ୍ଷା ଦବାକୁ ପଡ଼ିଥିଲା, ଯୋଉଠି ତାଙ୍କର ସମସ୍ତ ବଳ ବିଫଳ ହୋଇଥିଲା? ଆଜ୍ଞା ହଁ, ବନବାସ ସମୟରେ ଭୀମଙ୍କୁ ନିଜ ଶକ୍ତି ଉପରେ ବହୁତ ଗର୍ବ ହୋଇଯାଇଥିଲା ଆଉ ସେ ଭାବୁଥିଲେ କି ମୋ ସମାନ ବଳଶାଳୀ ଏ ଦୁନିଆରେ ଆଉ କେହି ବି ନାହାନ୍ତି। ଠିକ ସେଇ ସମୟରେ ପାଣ୍ଡବମାନେ ଗନ୍ଧମାର୍ଦ୍ଦନ ପର୍ବତ ପାଖରେ ବିଶ୍ରାମ କରନ୍ତି ଆଉ ଭୀମଙ୍କର ନଜର ପଡ଼େ ଗୋଟେ ବୃଦ୍ଧ ମାଙ୍କଡ଼ ଉପରେ, ଯିଏ ରାସ୍ତା କଡ଼ରେ ଶୋଇ ନିଜ ଲାଞ୍ଜରେ ପୁରା ରାସ୍ତାକୁ ଅଟକ ରଖିଥିଲେ। ଆଉ ଭୀମ ତାଙ୍କୁ ରାସ୍ତାରୁ ହଟିବାକୁ କହିଥିଲେ। ହେଲେ ବୃଦ୍ଧ ମାଙ୍କଡ଼ଟି ବିଶ୍ରାମ କରିଥିବାରୁ ସେ ହଟିବାକୁ ମନା କରିଦେଲେ ଆଉ ଭୀମଙ୍କୁ ନିଜ ଲାଞ୍ଜ ଘୁଞ୍ଚେଇ ଦେବାକୁ କହିଥିଲେ। ତାପରେ ଭୀମ ନିଜର ପୁରା ଶକ୍ତି ଲଗେଇ ସେ ଲାଞ୍ଜକୁ ଟିକେ ବି ଘୁଞ୍ଚେଇ ପାରିନଥିଲେ, ଯାହା ଫଳରେ ସେ ବୁଝିଗଲେ କି ଏଇ ବୃଦ୍ଧ ମାଙ୍କଡ଼ଟି କୌଣସି ସାଧାରଣ ବାନର ନୁହେଁ। ତାପରେ ସେ ବୃଦ୍ଧ ମାଙ୍କଡ଼ ନିଜ ଅସଲ ରୂପକୁ ଫେରି ଆସିଲେ। ସେ ଆଉ କେହି ନୁହନ୍ତି, ବରଂ ଆମର ସବୁଠୁ ପ୍ରିୟ ପବନ ପୁତ୍ର ହନୁମାନ। ଆଉ ନିଜ ଲାଞ୍ଜ ସାହାଯ୍ୟରେ ସେ ଭୀମଙ୍କୁ ଏହା ବୁଝେଇଥିଲେ କି ଶକ୍ତିର ଗର୍ବ ହିଁ ମଣିଷର ସବୁଠୁ ବଡ଼ ଦୁର୍ବଳତା। ଶକ୍ତି ଯେତେ ଥିଲେ ବି ନମ୍ରତା ହେଉଛି ଗୋଟେ ପ୍ରକୃତ ବୀରର ପରିଚୟ। ଯଦି ଆପଣମାନେ ବି ହନୁମାନଙ୍କର ପ୍ରକୃତ ଭକ୍ତ, ତାହେଲେ କମେଣ୍ଟରେ ଜୟ ଶ୍ରୀ ବଜରଙ୍ଗବାଲି ନିଶ୍ଚୟ ଲେଖିବେ।